ସାଂଘାତିକ ହୋଇପାରେ ଇୟରଫୋନ୍ର ବ୍ୟବହାର। ନୂଆ ନୂଆ ଡିଜାଇନ୍ର ଇୟରଫୋନ୍ ପ୍ରଭାବିତ କରିପାରେ ଆପଣଙ୍କ ଶ୍ରବଣ ଶକ୍ତିକୁ। ଆପଣ ହରେଇ ପାରନ୍ତି ଆପଣଙ୍କ ଶ୍ରବଣ ଶକ୍ତି ସବୁଦିନ ପାଇଁ। କେବଳ ଆପଣ ନୁହନ୍ତି, 100 କୋଟି ଯୁବପିଢ଼ି ଅଛନ୍ତି ଏବେ ଭୟଭୀତ, କାରଣ ଏନେଇ ସତର୍କ କରିଛି WHO ବାହୁ। ସରକାର ଏବଂ ହେଡ଼ଫୋନ୍ ନିର୍ମାଣକାରୀ କମ୍ପାନୀଙ୍କୁ ସତର୍କତା ଅବଲମ୍ବନ ପାଇଁ ନିର୍ଦ୍ଦେଶ ଦେଇଛି ୱାର୍ଲ୍ଡ ହେଲ୍ଥ ଅର୍ଗାନାଇଜେସନ। ବଜାରରେ ଯେତେ ନୂଆ ନୂଆ ଟ୍ରେଣ୍ଡ ଆସୁଛି, ସେତେ ଆପଣାଉଛନ୍ତି ଯୁବପିଢ଼ି। ଜୀବନକୁ ସଙ୍ଗୀତମୟ କରିବା ପାଇଁ ପାର୍ଟି, ପବ୍, ମ୍ୟୁଜିକ୍, କନ୍ସର୍ଟ ଏବଂ ଇୟରପଡ଼ରେ ମଜି ରହୁଛନ୍ତି ଯୁବପିଢ଼ି। ଆଉ ଏସବୁ ଶରୀର ପାଇଁ ତଥା ଆପଣଙ୍କ ଶ୍ରବଣେନ୍ଦ୍ରିୟ ପାଇଁ କ୍ଷତିକାରକ ହୋଇପାରେ। ଏହା ଜାଣିବା ପରେ ମଧ୍ୟ ସେମାନେ ଅଣଦେଖା କରୁଛନ୍ତି ଏସବୁକୁ। ଉଚ୍ଚ ଶବ୍ଦଯୁକ୍ତ ସଙ୍ଗୀତ ଯୁବପିଢ଼ିଙ୍କ ଶ୍ରବଣ ଶକ୍ତିକୁ ହରାଇବାର ଆଶଙ୍କା ରହିଛି ବୋଲି ୱାର୍ଲ୍ଡ ହେଲ୍ଥ ଅର୍ଗାନାଇଜେସନ କହିଛି। ଏନେଇ WHO ନେତୃତ୍ୱରେ କରାଯାଇଥିବା ଅଧ୍ୟୟନ ଅନୁସାରେ ହେଡ଼ଫୋନ୍ ଆଉ ଲାଉଡ୍ ମ୍ୟୁଜିକ୍ କାରଣରୁ ବିଶ୍ୱରେ 100 କୋଟି ଯୁବପିଢ଼ି ଶ୍ରବଣ ଶକ୍ତି ହରାଇପାରନ୍ତି। ଏନେଇ ସତର୍କତା ଅବଲମ୍ବନ କରିବା ସହ ସରକାର ଆଉ ହେଡ଼ଫୋନ୍ ନିର୍ମାଣକାରୀ କମ୍ପାନୀ ଯୁବପିଢ଼ିଙ୍କ ଶୁଣିବା ଶକ୍ତି ଯେପରି ପ୍ରଭାବିତ ନ ହୁଏ ସେଥିପ୍ରତି ଦୃଷ୍ଟି ଦେବା ଜରୁରୀ ବୋଲି WHO କହିଛି। ଏ ସଂକ୍ରାନ୍ତରେ 33 ଅଧ୍ୟୟନ ରିପୋର୍ଟ BMJ ଗ୍ଲୋବାଲ୍ ହେଲ୍ଥରେ ପ୍ରକାଶ ପାଇଛି, ଯାହା ଇଂଲିଶ, ସ୍ପ୍ୟାନିଶ, ଫ୍ରେଞ୍ଚ, ରଷିଆନ ଭାଷାରେ ଲେଖାଯାଇଛି। ଗବେଷକମାନେ 20 ବର୍ଷ ଧରି ଶ୍ରବଣ ଶକ୍ତି ଜନିତ ଅଧ୍ୟୟନ କରୁଥିବା ବେଳେ 12-34 ବର୍ଷ ବର୍ଗର 19,000 ବ୍ୟକ୍ତି ଏଥିରେ ସାମିଲ ହୋଇଛନ୍ତି। ହେଡ଼ଫୋନ୍ ତଥା ସ୍ମାର୍ଟଫୋନ୍ର ବହୁଳ ବ୍ୟବହାର କାରଣରୁ 24% ଯୁବପିଢ଼ିଙ୍କ ଶ୍ରବଣ ସମ୍ବନ୍ଧୀୟ ଅସୁବିଧା ଥିବା ଗବେଷକ ଅନୁଧ୍ୟାନ କରୁଥିବା ବେଳେ 48%ଙ୍କ ନଏଜ୍ ଲେଭେଲ୍ ଖୁବ୍ ଉଚ୍ଚ ରହିଛି। ଆଗାମୀ ଦିନରେ 6,70,000-130 କୋଟି ଯୁବପିଢ଼ିଙ୍କ କ୍ଷେତ୍ରରେ ଶ୍ରବଣ ଜନିତ ସମସ୍ୟା ଦେଖାଦେଇପାରେ ବୋଲି ଅଧ୍ୟୟନ ଜଣାପଡ଼ିଛି। ବିଶ୍ୱର 430 ନିୟୁତ ଲୋକ ଏ ପ୍ରକାରର ସମସ୍ୟା ଦେଇ ଗତି କରୁଥିବା ବେଳେ 2025 ବେଳକୁ ଏହି ସଂଖ୍ୟା 700 ନିୟୁତରେ ପହଞ୍ଚିବ ବୋଲି ପ୍ରକାଶିତ ରିପୋର୍ଟରେ ଉଲ୍ଲେଖ ରହିଛି। ଶ୍ରବଣ ଜନିତ ଭୟାବହତା ଦୂର କରିବା ପାଇଁ ଅତି କମ୍ ସମୟ ଆଉ କମ୍ ଭଲ୍ୟୁମ୍ରେ ହେଡ଼ଫୋନ୍ ବା ମୋବାଇଲ୍ର ବ୍ୟବହାର ଜରୁରୀ ବୋଲି ସାଉଥ୍ କାରୋଲିନାର ମେଡିକାଲ ୟୁନିଭର୍ସିଟି ଅଡିଓଲୋଜିଷ୍ଟ ଲରେନ୍ ଡିଲାର୍ଡ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିନିଧି।